Hello everyone, welcome back to my channel. This is was Celeb. The welcome to new vlogs. The friend ବର୍ତ୍ତମାନ ମୁଁ ଯାଉଛି କେନ୍ଦ୍ରାପଡ଼ାର ପଟାମୁଣ୍ଡେଇ MN ହାଇ ସ୍କୁଲ ପଢ଼ିବାକୁ DJ ସାର୍ଜଲ ଆଉ ପାୱାର ମ୍ୟୁଜିକର କଣ୍ଟେଷ୍ଟ ଦେଖିବାକୁ। ତା ଉପରେ ଗୋଟିଏ ମୁଁ ବ୍ଲଗ୍ ବନେଇବି। ସେଇ ଭିଡ଼ିଓ ଦେଖିବାକୁ ପାଇବେ ଅଲ୍ ଆକ୍ଟିଭିଟି ଚ୍ୟାନେଲରେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ପଟାମୁଣ୍ଡେଇ ଯିବା ରାସ୍ତାରେ ପଣ୍ଡା ଡିଜେର ଏକ ନୂଆ ସେଟଅପ୍ ଦେଖିଲି। ତା ନୂଆ ସେଟଅପ୍ ଦେଖି ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ଆମ ଆଗରେ ତା ପଣ୍ଡା ଡିଜେ ଯାଉଛି, ଯାହାକି ତା ନୂଆ ସେଟଅପ୍ ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ ପଟ୍ଟାମୁଣ୍ଡାଇ ପୌରପାଳିକା ଆମକୁ ସ୍ୱାଗତ କରୁଛି। ଦେଖନ୍ତୁ ଆମେ ପଟ୍ଟାମୁଣ୍ଡାଇ ପହଞ୍ଚି ସାରିଲା ପରେ ବି ଲାୟନର ଏକ ନୂଆ ସେଟଅପ୍ ଦେଖିବାକୁ ପାଇଲୁ। ଆପଣମାନେ ବି ଦେଖିପାରୁଥିବେ। ଆକ୍ଚୁଆଲି ଆମେ ପହଞ୍ଚି ସାରିଲୁ ପଟ୍ଟାମୁଣ୍ଡାଇ ରାସ୍ତା ମାନେ ଏମଏନ୍ ପଡ଼ିଆ ହାଇସ୍କୁଲ ଯିବା ରାସ୍ତାରେ। ଯିବା ରାସ୍ତାରେ ବହୁତ ଗୁଡ଼ିଏ ଡିଜେ ଦେଖାଯାଉଛି। ଦେଖିବା ଚାଲନ୍ତୁ ଆଗରେ କୋଉ ଡିଜେ ବାଜୁଛି। ପ୍ରଥମେ ଆମେ ଡିଜେ ଭାଇରସ୍ ଦେଖିବାକୁ ପାଇଲୁ, ଯାହାକି ବହୁତ ଭଲ ଲାଗୁଥିଲା, ଭଲ ସେଟଅପ୍ ଥିଲା। ଦେଖିବା ଚାଲନ୍ତୁ ଆଗରେ କୋଉ ଡିଜେ ବାଜୁଛି। ତାପରେ ଆମେ ଦେଖିବାକୁ ପାଇଲୁ ସେକେଣ୍ଡରେ R&B ମ୍ୟୁଜିକାଲ। ତା ସେଟଅପ୍ ବି ଭଲ ଥିଲା, ସାଉଣ୍ଡ ବି ଭଲ ଥିଲା। ତାପରେ ଆଗକୁ ଚାଲନ୍ତୁ ଦେଖିବା ଆଉ କୋଉ ଡିଜେ ଅଛି। ଦେଖନ୍ତୁ ଥାର୍ଡ଼ରେ ଆମେ ଦେଖିବାକୁ ପାଇଲୁ ବାସୁଦେବ ମ୍ୟୁଜିକାଲ। ଆର ବି ସାଉଣ୍ଡ ଭଲ ଥିଲା, ସେଟା ବି ଭଲ ଥିଲା। ଦେଖନ୍ତୁ ଆଗରେ ଆଉ ଆଗକୁ ଯିବା। ତାପରେ ଆଗକୁ ଆସିଲା ପରେ ଦେଖିଲୁ ଯେ A1 ସାଇ ମ୍ୟୁଜିକାଲ। ସେଟା ବି ଭଲ ଥିଲା, ସାଉଣ୍ଡ ବି ଭଲ ଥିଲା। ତାପରେ ଆଗକୁ ଚାଲନ୍ତୁ ଦେଖିବା ଆଉ କୋଉ ମ୍ୟୁଜିକାଲ କି ଡିଜେ ଅଛି। ଆକ୍ଚୁଆଲି ଆମେ ପହଞ୍ଚି ସାରିଛୁ NM ପଡ଼ିଆରେ। ଆମେ କ'ଣ ଦେଖିବାକୁ ପାଇଲୁ? ଆମେ ଯାହା ଭାବିଥିଲୁ ତାର ଉଲ୍ଟା ହେଲା। ଟିକେ କିଛି ଡିଜେ ବାଜୁ ନାହିଁ। ଚାଲନ୍ତୁ ଆଗକୁ ଯାଇ ଦେଖିବା କ'ଣ ହୋଇଛି। ଏଠିକା ସାର୍ଜନ ଡିଜେ ଖୋଲାଖୋଲି କରିସାରିଲାଣି। ଗଡ଼
ଏଠି ଆମେ ଗୋଟେ ଭାଇଙ୍କୁ ପଚାରିଲୁ ଏ ଡିଜେ କ'ଣ ବନ୍ଦ ହୋଇଯାଇଛି। ଭାଇ ଆମକୁ କହିଲେ ଏ ଡିଜେ ଗଣ୍ଡଗୋଳ ହୋଇଛି, କିନ୍ତୁ ସବୁଠାରୁ ଦୁଃଖର କଥା ଏତେ ବାଟରୁ ଲୋକ ଦେଖିବାକୁ ଆସିଥିଲେ, କିନ୍ତୁ ସମସ୍ତଙ୍କ ମନ ଭାଙ୍ଗିଗଲା। ଚାଲନ୍ତୁ ଆଉ କ'ଣ କରିବା। ଓ ଭାଇ, ଏଠି ପାୱାର ମ୍ୟୁଜିକ୍ ବି ଖୋଲାଖୋଲି କରିସାରିଲାଣି। ଆର୍ଜନ ଏପର୍ଯ୍ୟନ୍ତ ଖୋଲୁଛି, କିନ୍ତୁ ପାୱାର ମ୍ୟୁଜିକ୍ ଖୋଲାଖୋଲି କରିକି ଗାଡ଼ି ନଦି ସାରିଲାଣି। କ'ଣ ହେଇଗଲା? ଦେଖନ୍ତୁ ପାୱାର ମ୍ୟୁଜିକ୍ର ବକ୍ସ। ଏ ପାୱାର ମ୍ୟୁଜିକ୍କୁ ଗାଡ଼ିଆନ ନଚୁଛନ୍ତି। କ'ଣ ପାଇଁ ହେଲା ଆମେ ଜାଣିପାରିଲୁ ନାହିଁ। ଆମେ ପଡ଼ିଆରୁ ବାହାରି ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। କାଲି ସକାଳେ ଜଣାପଡ଼ିବ ଯେ କ'ଣ ହେଇଛି, କ'ଣ ପାଇଁ ଡିଜେ ବନ୍ଦ ହେଲା। ଏଡ଼େ ବଡ଼ କମ୍ପିଟିସନ୍ ହେବାକୁ ଯାଉଥିଲା ଓଡ଼ିଶାରେ। ବହୁତ ବାଟରୁ ଲୋକ ଦେଖିବାକୁ ଆସିକି ଫେରିକି ଚାଲି ଯାଇଛନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ଅଳ୍ପ ସମୟ ମଧ୍ୟରେ ମୋଟାମୋଟି ପୌରପାଳିକା ବାହାରିଯିବୁ। ବହୁତ ଦୁଃଖ ଲାଗିଲା, ଏତେ ବାଟରୁ ଆସି କୌଣସି ଲାଭ ହେଲା ନାହିଁ। ଦେଖନ୍ତୁ ଆମେ ପଟ୍ଟାମୁଣ୍ଡାଇ ପୌରପାଳିକାରୁ ବାହାରି ସାରିଲୁଣୁ। ଏବେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ଇଏ କ'ଣ, ଆମେ ଆଗରେ ଆଉ ଗୋଟେ ଡିଜେ ଦେଖିବାକୁ ପାଇଲୁ। ଚାଲନ୍ତୁ ତା ପାଖକୁ ଯିବା, ଦେଖିବା ଆଉ କେଉଁ ଡିଜେ। ଏ କ'ଣ, ଆମେ ତ ବାଟରେ ଦେଖିକି ଯାଇଥିଲୁ ପଣ୍ଡା ଡିଜେ ଯାଉଥିଲା। ଏ ତ ସେଇ ସେଟଅପ୍। ଭାଇ ବହୁତ ଭଲ ସେଟଅପ୍ ଥିଲା। ଧନ୍ୟବାଦ।